ଭାରତ ବେଞ୍ଚ ବିଷୟରେ ଆଜି ଚାଲ କିଛି କହିବି, ଦେଖିବି, ଶିଖେଇବି। ଜାଣିବା ଦରକାର। ଡାଲା ବଡ଼ି ଡ୍ରାଇଭର ଭାଇ ହେଲେ କିଛି ଜାଣିପାରୁନାହାନ୍ତି, ଯିଏ ହାଇବା ଫାଇବା ଚଲେଇଯିବି ସିଏ ବି କିଛି ଜାଣିପାରୁନାହାନ୍ତି। ଆଉ ସେଇ ବିଷୟରେ ଆଜି ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଆଉ ଟିକେ ଟିକେ ନା ସବୁ ଦେଖିବ ଭାଇମାନେ, ଆଉ ଶିଖିବ। ଆଉ ଫାଷ୍ଟ ସୁଇଚ୍ ବିଷୟରେ କହୁଛି, ଏକର ମୁଣ୍ଡରୁ କହିବି। ଏସି ଦେଖିଦିଅ, ଏସି 4 ଇଣ୍ଡିକେଟର, ଡାଉନ୍ ଫାନ୍ ଖସିଲେ ମାରିଲେ ଇଞ୍ଜିନ୍ କଣ୍ଟ୍ରୋଲ ବ୍ରେକ୍ ସାଙ୍ଗରେ ରହିଲା। ଆଉ ଇଏ ହେଉଛି ଓକେ କରିବା ନାଗି, ଇଏ ତାକୁ ଏଇଟା ଥରେ ଆଗ ଉପରକୁ ମାରିବ, ତାପରେ ତଳକୁ ମାରିଲେ ଏଠି ଦେଖ ମିଟର ଗୋଟେ ତାର ଆସୁଛି, ସବୁ କିଲୋମିଟର ଆର ମିଟର ସବୁ ଏଇଠି ଦେଖେଇବ, ଏମିତି ବାହାରିବ କେମିତି କିଲୋମିଟର ଆର ମିଟର ବାହାରକାଯାଏ। ତାପରେ ଇଏ ହେଲା ଡିଫେନ୍ସର ଲକ୍, ଇଏ ଥରେ ମାରିଲେ ଗୋଟେ ସାଇଡ଼, ଆଉ ଥରେ ମାରିଲେ ଗୋଟେ ସାଇଡ଼, ଆଉ ଥରେ ମାରିଲେ ଗୋଟେ ସାଇଡ଼, ଏ ଡିଫେନ୍ସର ଲକ୍। ଆଉ ଏଇଟା ହେଲା ପିଟର ପମ୍ପ ସୁଇଚ୍। ଏଇ କ୍ଲୋଜ୍ ଦାବିକି ୟାକୁ ମାରିବ, ଫେରି ଡାଲା ଉଠି ସାରିଲେ ପୁଣି ୟାକୁ ବନ୍ଦ କରିଦେବ। ଆଉ ଏତିକି ତ ସୁଇଚ୍। ଏପଟେ ଖାଲି ଅଛି ଆମର ଏଇଟା ଇଞ୍ଜିନ୍ କଣ୍ଟ୍ରୋଲର। ଦେଖ ଅଛି ଇଞ୍ଜିନ୍ କଣ୍ଟ୍ରୋଲର, ଏଇଟା ଡାଉନ୍ ଫାନ୍ ଖସିଲା ବେଳକୁ ଇଞ୍ଜିନ୍ କଣ୍ଟ୍ରୋଲର ମାରିବ, ଦେଖ ଏଇପରିକା। ଆଉ ଏକର ଖାଲି ଲାଇଟ୍ଟା ଦେଇଛି, ଏବେ ଯେଉଁ BS6ରେ ହେଇଛି ଏଠି ଆଉ ଦୁଇଟା ସୁଇଚ୍ ଦେଇଛି, ଆଉ ଲାଇଟ୍ଟା ତଳ ପଟେ ଦେଇଛି। ଆଉ ତ କହିଦେଲି। ଏଇପଟ ଲାଇଟ୍ ୱାଇଫର ହର୍ନ, ଏକର ଇଣ୍ଡିକେଟର ବାଁକୁ, ଏକର ଡାହାଣକୁ, ଏଇଟା ୱାଇଫର ଏମିତି ମୁଡ଼ିଲେ ୱାଇଫର, ଆଉ ଏଇଟା ହେଲା ହର୍ନ। ଏତିକି ତ। ଆଉ ଗୋଟେ ଗିଅର, 10ଟା ଗିଅର, ବ୍ୟାକ୍ ଗିଅର ଆଗକୁ ଅଛି, 80 ଗିଅର ପଛକୁ, R1 357 C2 468 ପଛକୁ। ଏମିତି ବାଡ଼େଇ ଦେଲେ ତ ଏକରକୁ ନ୍ୟୁଟ୍ରାଲ ମଝିରେ ହେଲେ ପଡ଼ିବ R1 3 C2 4। ୟାର ଭାଇ ହ୍ୟାଣ୍ଡ ବ୍ରେକ୍ଟା ଦେଖ, ପୁରୁଣା ମଡ଼େଲ ହ୍ୟାଣ୍ଡ ବ୍ରେକ୍ଟା ଏଇଠି ଦେଇଛି। ଏମିତିଟା ପୁରା ଟେକିକିନା ତଳକୁ କରିବ ହ୍ୟାଣ୍ଡ ବ୍ରେକ୍। ଏତିକି। ଆଉ ଆଗରେ ଏ କ୍ୟାମେରା ଦେଇଛି, ନୋ ସିଗ୍ନାଲ୍ ହେଉଛି କ୍ୟାମେରା। ଏ ଆଖି ସେନ୍ସର, ଅନ୍ୟ ମଣିଷ ହେଲେ ଇଏ ଆବାଜ କରିବ। ଆଉ ଗାଡ଼ି ସାମ୍ନାରୁ କେଉଁଠି କିଏ ସାମ୍ନାରେ ଅଛି ସେ କହିଦେବ, ବତେଇଦେବ, ଆବାଜ କରିବ, ସେଫ୍ଟି ପାଇଁ ଦେଇଛନ୍ତି। ଆଉ ଏଇଟା ହେଲା ଡାଲା ଉଠିବ, ୟାକୁ ଏମିତି ଟେକିକି ତଳକୁ କରିବ, ହେଲେ ଉଠିବ। ଭାରତ ବେଞ୍ଚର ଏମିତି କରିକି ଉପରକୁ କରିବ ବୋଲେ ଉଠିବ ନ୍ୟୁଟ୍ରାଲରେ। ଆଉ ଗୋଟେ ଡ୍ରାଇଭର ଭାଇ ଅଛନ୍ତି, ଆସିଲେ ବି ଜାଣିପାରୁନାହାନ୍ତି, ଏଟାକୁ ଡାଇରେକ୍ଟ ଏମିତି ଫେଲୁଛନ୍ତି। ଡାଇରେକ୍ଟ ଏମିତି ଫେଲିଲେ ସିଏ ଯିବନି, ଡାଇରେକ୍ଟ ଏମିତି କଲେ ଯିବନି। ତାକୁ ଏଇ ଯେଉଁ ଲକ୍ଟା ଅଛି ଏଇଟା ଉପରକୁ ଟେକିକି ଏମିତି ତଳକୁ କଲେ ସିଧାରେ ଯିବ। ଏତିକି ଆଉ।